ଆଜି ଫାଇନାଲି ମୁଁ ଫର୍ମ ଫିଲ୍ଅପ୍ କରିବା ପାଇଁ ଯାଉଛି, ସେ ବି ପୁଣି ଲାଷ୍ଟ ଡେଟ୍ ଆଜି। ସେଥିପାଇଁ ସକାଳୁ ଗାଧେଇ ପାଧେଇ ମୁଁ ବାହାରି ଗଲି କଲେଜ। ବାଟରେ ଟିକେ ପ୍ରୋବ୍ଲେମ୍ ହେଲା, ତାକୁ ଖାତିର ନ କରି ମୁଁ କଲେଜରେ ପହଞ୍ଚିଲି। ମୋ ସାଙ୍ଗରେ ମୋର ଟିକେ ଗଲୁ ବଭାଇ ଦୋକାନ, କାହିଁକିନା ମୋର ଟିକେ କାମ ଥିଲା, ମୋର କପି ଆଣିବାର ଥିଲା, ଫଟୋ କପି। ତ ସେଠୁ କାମ ସାରିକି ଆସିଲା ପରେ ଏବେ ଆମେ ଚାଲିଲୁ ଅଫିସ୍ ରୁମ୍। ଅଫିସ୍ ରୁମ୍କୁ ଯାଇକି ମୁଁ ଜାଣିବାକୁ ପାଇଲି ଯେ ଆଜି ବି ମୋର ଫର୍ମ ଫିଲ୍ଅପ୍ ହେଇପାରିବନି। ଭାଇ, ମୋ କିସ୍ମତ ଖରାପ ନା ଆମ କଲେଜର ଷ୍ଟାଫ୍ ମାନେ ଖରାପ? ସେମାନଙ୍କୁ ତ ଖରାପ କହିପାରିବିନି, କାହିଁକିନା କହିଲେ ଟିକେ ପ୍ରୋବ୍ଲେମ୍ ହେଇଯିବ। ତ ମୋ କିସ୍ମତ ହିଁ ଖରାପ, ସେଥିପାଇଁ ହିଁ ହେଇପାରୁନି। ତ ଆଉ କ'ଣ ପାଇଁ ୱେଟ୍ କରିବୁ, ସେଥିପାଇଁ ଘର ଆଡ଼କୁ ଚାଲିଲି। ଆଉ କାଳୀ ପୂଜା ପାଇଁ ତ ଏବେ ଜାଣିଥିବେ କି ଟାଉନ୍ ବହୁତ ଭିଡ଼, ସେଥିପାଇଁ ଆମେ ଏପଟେ ଦେଇକି ଆସିଲୁ। ଆପଣମାନେ ଭିଜିଟ୍ କଲେଣି କି ନାହିଁ କାଳୀ ପୂଜା ପାଇଁ ଟାଉନ୍, ନିହାତି କହିବେ। ତ ମୁଁ ବି ଦୁଇ ଚାରି ଥର ଯାଇ ବୁଲିକି ଆସି ସାରିଲିଣି। ତାପରେ ମୋ ଗୋଟେ ଦିଦି ସହିତ ଦେଖା ହେଇଗଲା, ତାର ମୋର ଗୁପଚୁପ୍ ଖାଇଦେଇକି ମୁଁ ପୁଣି ଚାଲିଲି ମୋ ଡେଷ୍ଟିନେସନ୍, ମୋ ଘରକୁ। ତାପରେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ ମିନି ବ୍ଲଗ୍ରେ ନିହାତି ଦେଖା ହେବ। ରହୁଛି, ବାଏ, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିକି ଯିବେ।